ଭୋକର ଭୂଗୋଳରେ ଆଉଟୁ ପାଉଟୁ ସାଧାରଣ ଜନତା, ଗରିବୀ ଗଣନାର ଗଣିତ, ଓଳିଏ ଖାଇଲେ ଓଳିଏ ଉପାସ, ଦରିଦ୍ରର ଦୁଃଖ ଦୂର କରୁନି ଯୋଜନା, ଓଳିଏ ଖାଇଲେ ଓଳିଏ ଉପାସ, ନା ଅଛି ରୋଜଗାର ନା ସରକାରୀ ସହାୟତା। ଛୋଟ ଝିଅକୁ ଧରି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛି ରୋଗିଣା ମା। ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଖୋଦ ରାଜଧାନୀ ଭୁବନେଶ୍ୱରରୁ ଆସିଛି। ମୌଳିକ ସୁବିଧାରୁ ବଞ୍ଚିତ ଏ ପରିବାରର ଦୟନୀୟ ଚିତ୍ର। ବାଳକାଟିର ବିଦ୍ୟୁଲତା ଦେଇ ଦୀର୍ଘ ଛଅ ମାସ ଧରି ସ୍ୱାମୀଙ୍କୁ ହରାଇବା ପରେ ନିଜେ ଉପାସ ରହି ଚଳାଉଛନ୍ତି ପରିବାର। ସେହିଭଳି ଭୋକର ଭୂଗୋଳରେ ଫସିଯାଇଛନ୍ତି ସମ୍ବଲପୁର ମହାନଗର ନିଗମ ଏକ ନମ୍ବର ୱାର୍ଡର ଆଦିବାସୀ ବିଷ୍ଣୁ ମାଝୀଙ୍କ ପରିବାର। ଲୁଣ ଭାତ ଖାଇ ପୁରୁଛି ପେଟ। ଗୋଟିଏ ମୁଠା ଭାତ କଂସା ପାଖରେ ଦୁଇ ଦୁଇଟି ଛୁଆ। ସ୍ୱାଧୀନତାର ଦୀର୍ଘ ସତୁରି ବର୍ଷ ପରେ ମଧ୍ୟ ଲୋକଙ୍କୁ ମିଳୁନି ଦିନକୁ ଦୁଇ ମୁଠା ଖାଦ୍ୟ, ଯାହା ବେଶ ଚିନ୍ତାଜନକ। ଆମର ଘରେ ବାବୁ ତିନିଟା ଆଉ ନନି ଦୁଇଟା ଯେତେ ଖରାପ ହେଇଗଲା। ଏଇଟା ଆଜ୍ଞା ଘର ତ ଦେଖୁଛ, ମାଗି ଯାଞ୍ଚ କି ନା ଖାଉଛୁ, ପାଣି ନାଇଁ ନାଇଁ ପାରେ, କେଉଁ ଦିନ ଚୁଲି ନ ପଡ଼ି ଯାଇଛି ଆଜ୍ଞା, ହଁ ଗୁଡ଼ ମାନେ କାମସି, ହଁ ଆଉ କାଁ କର୍ମି ଆଜ୍ଞା। ଇନ ପାନ ପୁନା ଗଲୁ ଥାଏ, ଏ ଘରେ ଥିର ପାଣି ଟିକେ ବସେଇ କି ନା ପିଇସି, ଜାଣ୍ଠି ପୁରୀ ଯୁଡ଼େ ଆଣିଛି, ମାଗି ଯାଇଛି ଆଜ୍ଞା, କେଉଁ ଦିନ ପାଇଛି ଆଉ କେଉଁ ଦିନ ନାଇଁ ପାଇଛି ଆଜ୍ଞା। ଏ ତ ଥିଲା ଦାରିଦ୍ର୍ୟ ସୀମାରେଖାର ବାସ୍ତବ ଚିତ୍ର। ଏବେ ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ। ଦାରିଦ୍ର୍ୟ ସୀମାରେଖା ତାଲିକାରେ ସମଗ୍ର ଦେଶରେ ସପ୍ତମ ସ୍ଥାନରେ ରହିଛି ଓଡ଼ିଶା। ସେହିପରି ବିଧାନସଭାରେ ଉପସ୍ଥାପିତ ହୋଇଥିବା ଓଡ଼ିଶା ଇକୋନୋମିକ ସର୍ଭେ 2019-20 ଅନୁସାରେ ରାଜ୍ୟରେ 35.7% ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବେଳେ ଦେଶରେ 25.7% ଲୋକ ରହୁଛନ୍ତି। ଲୋକମାନଙ୍କୁ କାମ ନ ମିଳିବା ଦ୍ୱାରା ବଢ଼ୁଛି ଦାରିଦ୍ର୍ୟ। ରୋଜଗାର ଖୋଜୁଥିବା ଲୋକଙ୍କ ଭିତରୁ ମନରେଗାରେ ପ୍ରାୟ 15% ଲୋକଙ୍କୁ କାମ ମିଳୁନି। ରାଜ୍ୟର 85.8% ଲୋକ କାମ ପାଉଛନ୍ତି। ମିଜୋରାମରେ ସବୁଠୁ ଅଧିକ 99.9% ଲୋକଙ୍କୁ ମନରେଗାରେ କାମ ମିଳୁଥିବା ବେଳେ ଦେଶରେ ଏହି ହାର ରହିଛି 85.3%। ଅନ୍ୟପଟେ ଗରିବ ସୀମାରେଖା ତଳେ ଥିବା ଲୋକଙ୍କୁ ପକ୍କା ଘର ବି ମିଳୁନି। ଏସ୍ଡିଜି ଇଣ୍ଡିଆ ଇଣ୍ଡେକ୍ସ ରିପୋର୍ଟ 2019 ଅନୁସାରେ ରାଜ୍ୟରେ 14.2% ଲୋକ ବର୍ତ୍ତମାନ ମଧ୍ୟ କଚ୍ଚା ଘରେ ରହିଛନ୍ତି, କିନ୍ତୁ ସମଗ୍ର ଦେଶରେ ଏହା 4.2% ରହିଛି। ପକ୍କା ଘର ନ ମିଳିବା ତାଲିକାରେ ସମଗ୍ର ଦେଶରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। ଘର ବର୍ଷାରେ ଭାଙ୍ଗିଗଲା, କାଚେ ଘର ଦଉଛନ୍ ଆଜ୍ଞା, ତ ଘର ଦେବେ ନାଇଁ, ଦଉଛନ୍ କା ଘର, ଘର ନାଇଁ ଦେବାକୁ ଯେମିତି ତାଲପତ୍ରି ତଲେ ରହିଛୁ, ଦିନର ବେଳେ ଯେ ଗଛ ତଲେ ରହୁଛୁ, ଆଉ କାଚେ ଘର ନାକି କିଛି ନାଇଁ ଦେବାକୁ। ଏ ବର୍ଷା ଯେ ଜବର ହେଲା, ବର୍ଷାରେ ମାଡ଼ି ବସିଲା ଘରଟା, କାନ୍ଥ ଢଲିଗଲା, ପକାଇଥିଲୁ ବି ଘର ନାଇଁ ଆସିଲା, କେମିତି ନା ଆଇବାର ଘର ଯେ ଆଜ୍ଞା, କେମିତି ତୁନ୍ ପରି ଅଛନ୍ ଯେ କହୁନ୍। ଯାଇଥିଲୁ ଆର୍ ଆଇ ଅଫିସ୍ କେ, ସୁଗିଲିଆର ଆର୍ ଆଇ ଆସିଥିଲା, ସେଟା ତାଲପତ୍ରିଟା ନିଅ ଘର ଆସ୍ବା ବୋଇଲା, ଯା ତ ଦେଖା ନାଇଁ, ରୋଜଗାର ବୋଇଲେ ଆର୍ କାଇଁ ରୋଜଗାର ଇଛନ ମିଳୁଛେ ଯେ କର୍ମୁ, ଏମିତି ତ ଚଲୁଛୁ ଭୁକେ ସୁସେ କରି, ଆର୍ କାଁ କର୍ମୁ। ଆଜି ସମଗ୍ର ବିଶ୍ୱ ପାଳୁଛି ଅନ୍ତର୍ଜାତୀୟ ଦାରିଦ୍ର୍ୟ ଦୂରୀକରଣ ଦିବସ, କିନ୍ତୁ ଭୋକର ଭୂଗୋଳରେ ହଜିଯାଉଛନ୍ତି ଅନେକ ଲୋକ, ଯାହା ପାଖରେ ପହଞ୍ଚି ପାରୁନି ସରକାରଙ୍କ ସହାୟତା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଯଦି ସରକାରଙ୍କ ଯୋଜନା ଠିକ୍ ଭାବରେ କାର୍ଯ୍ୟ କରୁଛି, ତେବେ ବାସ୍ତବରେ ଲୋକମାନେ କାହିଁକି ହେଉଛନ୍ତି ବଞ୍ଚିତ? ସରକାରଙ୍କ ଯୋଜନା ଓ ପ୍ରତିଶ୍ରୁତିର ମଧୁଚନ୍ଦ୍ରିକାରେ କେବଳ ଫସୁଛନ୍ତି ସାଧାରଣ ଲୋକ। ସମ୍ବଲପୁରରୁ ମଳେ ଭୋଇ ଓ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।